ଆରେ ହେ, କଣ ହେଲା? ଏଇଠି ଏଇଠି ଡୋଡୋ, ବାହାରକୁ ଆସ, ଏ ବିସ୍କୁଟଟା ନିଅ। ଏବେ ମୁଁ କଣ କରିବି? ତାକୁ କେମିତି ବାହାରକୁ ଆଣିବି? କଣ ହେଲା ପାପା? ଆରେ ଆମ ଡୋଡୋ, ସେ ଭିତରେ ଫସି ଯାଇଛି, ସେଠୁ ସେ ବାହାରି ପାରୁନି। ମୁଁ ବାହାର କରିବାକୁ ଚେଷ୍ଟା କରିବି କି? ଏଟା ସହଜ ନୁହଁ ନୀଲ। କିନ୍ତୁ ମତେ ଚେଷ୍ଟା ତ କରିବାକୁ ହବ। ନୀଲକୁ ଚେଷ୍ଟା କରିବାକୁ କାହିଁକି ଦଉନ? ନୀଲ ତ ବହୁତ ଛୋଟ ଅଛି, ଯଦି କିଛି ଖଣ୍ଡିଆ ହେଇଯାଏ। ଛୋଟ ଅଛି? ଆରେ ତୁମେ ସେ କାହାଣୀଟା ତାହେଲେ ଶୁଣିନ। ୱାଓ, ବଡ ମଜା ଲାଗୁଛି। ଏ ସିଂହର ଶରୀର ଗୋଟେ ସ୍ଲାଇଡ ଭଳି ହେଇଛି। ଆରେ ବାପରେ, ଏ ବାଘ ତ ଉଠିଗଲା। ଏ ମୋ ପିଠି ଉପରେ କିଏ? ଓ ମୂଷା ଛୁଆଟା, ମୋ ପିଠିରେ ଚଢିବାର ସାହସ କେମିତି କଲୁ? ତୁ କଣ ଜାଣିନୁ ମୁଁ ଜଙ୍ଗଲର ରାଜା? ମତେ କ୍ଷମା କରିଦିଅନ୍ତୁ ପ୍ଲିଜ, ମତେ ଯିବାକୁ ଦିଅ। ବିଲକୁଲ ନୁହଁ, ମୁଁ ଜଙ୍ଗଲର ରାଜା, ଆଉ ତୁ ମୋ ହାତରୁ ଖସି ଯାଇ ପାରିବୁନି। ନାଇଁ ମହାରାଜ, ପ୍ଲିଜ ମତେ ଯିବାକୁ ଦିଅ। ନାଇଁ, ମତେ ବହୁତ ରାଗ ଲାଗୁଛି, ଏବେ ମୁଁ ତତେ ଖାଇଯିବି। ତୁ ରେଡି ଅଛୁ ତ? ନାଇଁ ମହାରାଜ ନାଇଁ, ମତେ ଖାଆନ୍ତୁନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। କଣ କହୁଛୁ ତୁ? ହଁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତୁ ଗୋଟେ ଛୋଟିଆ ମୂଷା ମତେ ସାହାଯ୍ୟ କରିବୁ? ମୁଁ ଏ ଜଙ୍ଗଲର ରାଜା। ହଁ ମହାରାଜ, ଆପଣ ଭରସା ରଖନ୍ତୁ। ଗୋଟେ କଥା ମାନିବାକୁ ପଡିବ ମୂଷା, ତୁ ବହୁତ ସାହସୀ। ହଁ ସାର୍, ଆପଣ ମତେ ବିଶ୍ୱାସ କରିପାରିବେ। ଠିକ ଅଛି, ଜଣା ନାହିଁ ତୁ ମତେ କେମିତି ସାହାଯ୍ୟ କରିବୁ, କିନ୍ତୁ ତତେ ଯିବାକୁ ଦଉଛି, କାରଣ ତୋ ଭିତରେ ଥିବା ସାହସକୁ ଦେଖି। ସିଂହ ମୂଷାକୁ ଯିବାକୁ ଦେଲା, କିନ୍ତୁ ତାକୁ ବିଲକୁଲ ଭରସା ନଥିଲା। ଗୋଟେ ଛୋଟ ମୂଷା ତାର କଣ ସାହାଯ୍ୟ କରିବ? ବହୁତ ଦିନ ପରେ ସିଂହ ଜଙ୍ଗଲରେ ବୁଲୁଥିଲା। ଆରେ ବାପରେ, ଇଏ କଣ ହେଲା? ଶିକାରୀର ଜାଲ। ଏବେ ମୁଁ କଣ କରିବି? କଣ କରିବି ବୁଝିପାରୁନି। ଏ ଜାଲ ତ ବହୁତ ମଜବୁତ ଅଛି। ସୂର୍ଯ୍ୟ ଉଇବା ଆଗରୁ ମୁଁ ପଳେଇବା କଥା, ନହେଲେ ସେ ପହଞ୍ଚିଯିବ ଆଉ ମତେ ସାରା ଜୀବନ ପିଞ୍ଜିରାରେ ରହିବାକୁ ପଡିବ। ଏ କେମିତି ଶବ୍ଦ ଥିଲା? ଓ, ଲାଗୁଛି ବୋଧେ ସିଂହର ଗର୍ଜନ। ମହାରାଜ, ମୁଁ ଆସୁଛି। ମହାରାଜ, ମୁଁ ଆସୁଛି, ମୁଁ ଆସୁଛି, ରୁହ ତମେ। ଆପଣ ହେଲେ କେମିତି? ମୁଁ ଫସି ଯାଇଛି, ମୁଁ ୟା ଭିତରୁ ବାହାରି ପାରୁନି। ଓହ, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ଜୀବନ ବଞ୍ଚେଇବି। କେମିତି? ତମେ ବା କଣ କରିବ? କଥା ହେବା ପାଇଁ ସମୟ ନାହିଁ, ମତେ ମୋ କାମ କରିବାକୁ ଦିଅନ୍ତୁ। ଛୋଟ ମୂଷା, ସତରେ ତୁମକୁ ମାନିବାକୁ ପଡିବ। ଚାଲ ଜଲ୍ଦି କର, ଶିକାରୀ ଆସୁଛି, ସେ ନହେଲେ ମତେ ଧରି ପକାଇବ। ହଁ, ଯେତେ ଜଲ୍ଦି ହେଇପାରିବ ମୁଁ କରୁଛି। ଧନ୍ୟବାଦ ମୂଷା, ତମେ ମୋ ଜୀବନ ବଞ୍ଚେଇ ଦେଲ। ଏଇଟା ତ ମୋ ସୌଭାଗ୍ୟ ମହାରାଜ। ଦେଖିଲ ତ, ତମେ ମହତ୍ୱପୂର୍ଣ୍ଣ ନୁହଁ ତମେ ଛୋଟ କି ବଡ। ଠିକ ଅଛି ନୀଲ, ଯାଅ ଚେଷ୍ଟା କର। ମୁଁ ନେଇ ଆସିଲି। ବହୁତ ବଢିଆ ନାତି। ହଁ, ଏଇଟା ମହତ୍ୱପୂର୍ଣ୍ଣ ନୁହଁ ଯେ ତୁମେ ବଡ କି ଛୋଟ। ସମସ୍ତଙ୍କୁ ସମାନ ଭାବରେ ସମ୍ମାନ ଦେବାର କଥା।